ସାମ୍ବାଦିକଙ୍କ ପକ୍ଷରୁ ଗୋଟିଏ ଏଫଆଇଆର ହୋଇଥିଲା, ଗୋଟିଏ ଡାକ୍ତରମାନଙ୍କ ପକ୍ଷରୁ ଏଫଆଇଆର ହୋଇଥିଲା। ସାମ୍ବାଦିକମାନେ ଫଟୋ ଉଠାଇବା ପାଇଁ, ଭିଡ଼ିଓ ଉଠାଇବା ପାଇଁ, ତା ସହିତ ଡାକ୍ତରମାନେ ନଥିଲେ ଦେଖାଇଦେଲେ ବୋଲି ଡାକ୍ତରଙ୍କୁ ସମସ୍ୟା ହେଲା, ଯେଉଁଥିରେ ଅଭିଯୋଗରେ ପାଞ୍ଚ ସାମ୍ବାଦିକଙ୍କୁ ଗିରଫ କରାହେଲା। କିନ୍ତୁ ସାମ୍ବାଦିକମାନେ ଯେଉଁଭଳି ଭାବରେ ଡାକ୍ତରମାନେ ବ୍ୟବହାର ଖରାପ କରିଛନ୍ତି, ଏହାର ଅଭିଯୋଗ ଯେତେବେଳେ ଦେଲେ ସେତେବେଳେ ଏ ପର୍ଯ୍ୟନ୍ତ ପାଞ୍ଚ ପାଞ୍ଚଟି ଏଫଆଇଆର ରେଜିଷ୍ଟର କରାହେଇନି। କିନ୍ତୁ ଏହା ଭିତରେ ପୋଲିସର ଗୋଟିଏ କଥା ଆସିଲା ଯେ ପୋଲିସ ଏ ଘଟଣାକୁ ଚାପିବା ପାଇଁ ଚେଷ୍ଟା କଲା, ସାମ୍ବାଦିକ ଘଟଣାକୁ ଏବଂ ଡାକ୍ତରଙ୍କ ଘଟଣାକୁ କେଉଁଠି ନା କେଉଁଠି ଉଠାଇବାକୁ ଚେଷ୍ଟା କଲା। ଏବଂ ଏହା ବାଦେ ପାଞ୍ଚ ଜଣ ସାମ୍ବାଦିକଙ୍କୁ ରାତି ଅଧିଆ ଉଠାଇ ନିଆଗଲା ଏବଂ ତାପରେ ଫରାର କରିଦିଆଗଲା। ତେବେ ଏଠି ବଡ଼ ପ୍ରଶ୍ନ, ଯଦି ପୋଲିସ ଗଞ୍ଜେଇ ଜବତ କରୁଛି, ଯଦି ପୋଲିସ କୌଣସି ଅପରାଧୀକୁ ଧରୁଛି, ଯଦି ସାମ୍ବାଦିକମାନେ ଖବର ପ୍ରସାରଣ କରିବେ, ତାହେଲେ ପୋଲିସର ଦୋଷ ତ୍ରୁଟି କାହିଁକି ଦେଖା ନଯିବ? ଏବଂ ଡାକ୍ତରମାନଙ୍କ କ୍ଷେତ୍ରରେ ମଧ୍ୟ ସମାନ ପ୍ରଶ୍ନ ସାମ୍ବାଦିକମାନେ ଉଠାଇଲେ। ଡାକ୍ତରମାନେ କେଉଁଠି ଅପହଞ୍ଚ ଇଲାକାରେ ସୁବିଧା ସ୍ୱାସ୍ଥ୍ୟ ସୁବିଧା ଯୋଗାଇଲେ ସେଠି ଯାଇକି ସାମ୍ବାଦିକମାନେ ପହଞ୍ଚିବେ ଏବଂ ଡାକ୍ତର କ'ଣ କଲେ ଦେଖାଇବେ, ଯଦି ଡାକ୍ତର କ'ଣ ନ କଲେ ସେଟା ଦେଖିବାରେ କ'ଣ ଅସୁବିଧା ଅଛି? ଏବଂ ଯଦି ଏ ଘଟଣା ଦେଖିବାକୁ ଚେଷ୍ଟା କରାଗଲା, ତାହେଲେ ପୋଲିସ ଆକ୍ରୋଶମୂଳକ ଭାବରେ ଗିରଫଦାରୀ କରୁଛି ଏବଂ ଅନେକ ଲୋକଙ୍କୁ ବର୍ତ୍ତମାନ ସମୟରେ ଇଏ କେସ୍ରେ ଫସାଇବାକୁ ଚେଷ୍ଟା କରୁଛି। ଏବଂ ବିଶେଷ କରି ମାଲକାନଗିରିରେ ସାମ୍ବାଦିକମାନଙ୍କୁ ବାରମ୍ବାର ଗଞ୍ଜେଇ କେସ୍ରେ ଫସାଇ ଦେବା ପାଇଁ ପୋଲିସ ମଧ୍ୟ ଧମକ ଦେଉଛି ଯେ ଆପଣମାନେ ଡାକ୍ତର କ'ଣ କଲେ ଅପହଞ୍ଚ ଇଲାକାରେ, ଆପଣ ଦେଖିଲେ ଡାକ୍ତର ଖୁସି, କିନ୍ତୁ ନାଇଟ୍ ଡ୍ୟୁଟିରେ ଡାକ୍ତର କାହିଁକି ଆସିଲେନି, ଇଏ କଥା ଆପଣଙ୍କୁ ଦେଖାଇଲେ ଅସୁବିଧା କ'ଣ ହେଉଛି ଡାକ୍ତର? ଆମେ ଆମେ ତ ସେଇ କଥା ହିଁ ଜିନିଷକୁ ଏଠି ଜାଣିପାରୁନୁ। କାରଣ ଯେତେବେଳେ ପୋଲିସ ପ୍ରଶାସନ କହୁଛି ଆମ ଖବର ଦେଖାଉ, ଆମେ ଦେଖାଉଛୁ ଡାକ୍ତର। ଏମିତିକି ଜିଲ୍ଲାପାଳ ଅପହରଣ ହୋଇ ଯାଇଥିଲେ ଦିନେ, ଆମେ ଯାଇକି ମୁକୁଳେଇକି ଆଣିଥିଲୁ। ସେତେବେଳକୁ କୌଣସି ପ୍ରଶାସନ ଅଧିକାରୀ ଯାଇନଥିଲେ, ରାଜନେତା ଯାଇନଥିଲେ। ସବୁ ଦୁଃଖରେ ସବୁ ସୁଖରେ ଯେତେବେଳେ ସାମ୍ବାଦିକତା କରନ୍ତି ଏଠିକାର ସାମ୍ବାଦିକ, ସେତେବେଳେ ସେହି ସାମ୍ବାଦିକଙ୍କୁ ଯେମିତିଆ କେସ୍ ଲଗାଇ ଫସାଇବା, ଏହା ଆମେ ବୁଝିପାରୁନୁ। ଆମ ଦାବି ପୂରଣ କରୁନାହାନ୍ତି, ଯେହେତୁ ଆମେ ଗୋଟେ ଏଫଆଇଆର ଦେଇଛୁ, ଏଫଆଇଆରକୁ ରୁଜୁ ମଧ୍ୟ କରୁନାହାନ୍ତି। ତାହା ଏଇଟା ତାଲିବାନୀ ଶାସନ ନୁହଁ ତ ଆଉ କ'ଣ ଏଠି? କିନ୍ତୁ ଡାକ୍ତରମାନେ ଡ୍ୟୁଟି ଆସିଲେନି, ଏଠି ତ୍ରୁଟି ଘଟିଛି ନା ଘଟିଛି? ନିଶ୍ଚିତ ରୂପରେ ଆଜ୍ଞା ତ୍ରୁଟି ଘଟିଛି ବୋଲି ଆଜି ଆପଣ ଦେଖୁଛନ୍ତି ରାଜରାସ୍ତାରେ ଶତାଧିକ ସାମ୍ବାଦିକ, କେବଳ ମାଲକାନଗିରି ଜିଲ୍ଲାର ସାମ୍ବାଦିକ ନୁହନ୍ତି, ଅଭିଭକ୍ତ କୋରାପୁଟ ନୁହନ୍ତି, ପୁରା ଛତିଶଗଡ଼ ଆନ୍ଧ୍ରପ୍ରଦେଶଠାରୁ ଆରମ୍ଭ କରି ତେଲେଙ୍ଗାନା ପର୍ଯ୍ୟନ୍ତର ସାମ୍ବାଦିକ ଆଜି ବି ଆସିଛନ୍ତି, ନିଜର ହକ୍ ପାଇଁ ଏଠିକି ଆସିଛନ୍ତି ଆଜ୍ଞା, ଖୁସିରେ ଆସିନାହାନ୍ତି। ସାମ୍ବାଦିକ ଭାଇଟି ଆମର ଯାଇକି ସେଠି ଅଛନ୍ତି ପାଞ୍ଚ ପାଞ୍ଚ ଜଣ, ତାଙ୍କୁ ବେଲ୍ ମିଳିନି ପାରୁନାହିଁ। ଅପରିପକ୍ଷରେ ଆମେ ଯେତେବେଳେ ଦାବି ଜଣାଉଛୁ ଆମ କ୍ୟାସ୍କୁ ରେଜିଷ୍ଟ୍ରି କରାଯାଉ, ତାହା ମଧ୍ୟ କରାଯାଉ ନାହିଁ। ତେଣୁକରି ଆଜି ଆମେ ରାଜରାସ୍ତାରେ ଆଜ୍ଞା ଆପଣ ସାମ୍ବାଦିକମାନେ ଗିରଫ ହେଲେ ଏକଥା ଠିକ୍ ଅଛି, ଯେଉଁ ସାମ୍ବାଦିକମାନେ ଆମ ଆପଣଙ୍କ ମାନଙ୍କ ତରଫରୁ ଏଫଆଇଆର ଦିଆହେଲା, ଏ ଏଫଆଇଆରକୁ ପୋଲିସ ନେଇକି ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ କ'ଣ ଅସୁବିଧା ଅଛି? ଏହା ଏକ ଆକ୍ରୋଶମୂଳକ ଭାବରେ ସେ ପୋଲିସ କରିଛି, ଯେଉଁଟାକି ପୋଲିସ ପୋଲିସକୁ ଆଜି ଆଜି ପର୍ଯ୍ୟନ୍ତ ପୋଲିସକୁ ସାମ୍ବାଦିକମାନେ ସପୋର୍ଟ କରିଆସିଥିଲେ, ସେମାନେ ଆଜି କେଉଁଥିପାଇଁ କରିଛନ୍ତି ତାହା ତ ଜଣାପଡ଼ିନି, କିନ୍ତୁ ଏହା ଏକ ଚାପର ବୋଲି ଆମେ ଭାବୁଛୁ, ଯେଉଁଥିରେ କି ପୋଲିସମାନଙ୍କୁ ସପୋର୍ଟ କରିବା ପରେ ବି ଜାଣିଶୁଣି ପୋଲିସମାନେ ସାମ୍ବାଦିକମାନଙ୍କୁ ଜେଲ୍ ପଠାଇଛନ୍ତି।